ସର୍ବୋଚ୍ଚସ୍ଥ ପ୍ରାଣୀ ଚିକିତ୍ସାଳୟ। ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରୁଛନ୍ତି ହଜାର ହଜାର ପଶୁ। ଖାଲି ପଡିଛି ଡାକ୍ତର ଓ ଆଟେଣ୍ଡାଣ୍ଟ ପଦବୀ। ଚବିଶ ବର୍ଷର ପୂର୍ବ ବିଜେଡି ସରକାର ପଦବୀକୁ ପୂରଣ କରିବାରେ ଅସଫଳ। ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକରେ ପାଖାପାଖି ଦୁଇ ଲକ୍ଷରୁ ଅଧିକ ଗୃହପାଳିତ ପଶୁ ଥିବା ବେଳେ ସେମାନଙ୍କ ଚିକିତ୍ସା ପାଇଁ ଅଛି ମାତ୍ର ଗୋଟିଏ ସେଣ୍ଟର ଓ ଆଠଟି ସବ୍ ସେଣ୍ଟର। ଗୋଟିଏ ସବ୍ ସେଣ୍ଟର ଉପରେ ନିର୍ଭର କରୁଛନ୍ତି ପ୍ରାୟ ଚାରୋଟି ପଞ୍ଚାୟତର ଲୋକେ। ସବ୍ ସେଣ୍ଟର ଗୁଡ଼ିକ ବହୁତ ଦୂରରେ ହୋଇଥିବାରୁ ଲୋକମାନେ ସେମାନଙ୍କ ଗୃହପାଳିତ ପଶୁମାନଙ୍କୁ ଚିକିତ୍ସା ପାଇଁ ଆଣିବା ସମ୍ଭବ ହେଉନାହିଁ। ଅନ୍ୟପଟେ ସେହି ଆଠଟି ସବ୍ ସେଣ୍ଟର ପାଇଁ ଆଠ ଜଣ ଏଲ୍ଆଇ ଆବଶ୍ୟକ ଥିବା ବେଳେ ଅଛନ୍ତି ମାତ୍ର ଚାରି ଜଣ। ଜଣେ ମାତ୍ର ଭିଏସ୍ ଥିବା ବେଳେ ନାହାନ୍ତି ଜଣେ ହେଲେ ବି ଆଟେଣ୍ଡାଣ୍ଟ। ଚିକିତ୍ସା ଅଭାବରୁ ଯାଉଛି ହଜାର ହଜାର ପଶୁ ପକ୍ଷୀଙ୍କ ଜୀବନ। ସେତେବେଳେ ପରିସ୍ଥିତି ଥିଲା ଅନ୍ୟ ରକମ, ବର୍ତ୍ତମାନ ରୋଗ ବ୍ୟାଧି ତ ବହୁତ ବ୍ୟାପୁଛି, ଆଉ ଗୋରୁ ଗାଈଙ୍କ ଉପରେ ରିକ୍ସ ପଡ଼ୁଛି। ଆଉ ବିଞ୍ଝାରପୁର ମେଡ଼ିକାଲକୁ କେତେବେଳେ ଗୋରୁ ନେବାକୁ ପଡ଼ିଲେ ବି ନେଉଛୁ, ନହେଲେ ଡକ୍ଟରଙ୍କୁ ଡାକିଲେ ଡକ୍ଟର ତ ନାହାନ୍ତି, ଆଉ ସେଇ କମ୍ପାଉଣ୍ଡର କାହାକୁ ବାଧ୍ୟ ହୋଇକି ପଇସା ଦେଇକି ବି ଆଣୁଛୁ। ଆଉ ଏଇ ପରିସ୍ଥିତିରେ ଗୋରୁ ଗାଈ ରଖିବାକୁ ବହୁତ କଷ୍ଟ, ଅନୁରୋଧ କରୁଛୁ ଯେ ଚିକିତ୍ସା ଉପରେ ଟିକେ ଦେଲେ ଭଲ ହୁଅନ୍ତା। ଏଠି ଡକ୍ଟର ବି ସର୍ଟ ଅଛନ୍ତି, ଆଉ ଷ୍ଟାଫ୍ ବହୁତ କମ୍ ଅଛନ୍ତି, ଯେଉଁ କାରଣ ପାଇଁ ଆମେ ଯେଉଁ ପଶୁ ପାଳନ କରିଛୁ ତାଙ୍କ ସେବା ଭଲ ଭାବରେ ହୋଇପାରୁନାହିଁ, ଆଉ ଆଉ ଇଚ୍ଛା ବି ହେଉନି। ଆମର ମୋର ପାଞ୍ଚଟା ପଶୁ ଥିଲେ, ଗାଈ ଥିଲେ, ସବୁ ମରିଗଲେଣି, ସେବା ମିଳୁନି। ତାର କାର ପେଟ ଫାପିଲା ବେଳେ ସେ ଅଲଗା ମେଡ଼ିସିନ୍ ଦେଲାବେଳେ ପରଦିନ ମରିଯାଉଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ତାଙ୍କର ମେଡ଼ିସିନ୍ ମିଳୁ, ଘରେ ଘରେ ଯାଇକି ପଶୁ ଡାକ୍ତରଖାନା ମେଡ଼ିସିନ୍ ଯେଉଁ ଷ୍ଟାଫ୍ ଅଛନ୍ତି ସମସ୍ତେ ଯାହା ଯାହା ଘରେ ପଶୁ ପାଳନ କରୁଛନ୍ତି ତାଙ୍କ ଘରେ ନେଇକି ଦିଅନ୍ତୁ, ଏ ପଶୁକୁ ଦିଅ ମେଡ଼ିସିନ୍ଟା, ସ୍ୱସ୍ଥ ରହିବେ। ଚାଷୀମାନେ ବାହାରୁ ଔଷଧ କିଣି ନିଜ ଗାଈ ଗୋରୁମାନଙ୍କୁ ଚିକିତ୍ସା କରୁଛନ୍ତି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ଚାଷୀ। ଆଗରୁ ଆମେ ବହୁତ ଗୋରୁ ଗାଈ ରଖୁଥିଲୁ, ଗୋରୁ ଗାଈ କ୍ଷୀର ବିକ୍ରି କରିକି ଗୋପାଳନ ଦ୍ୱାରା ଆମେ ଉପକୃତ ହେଉଥିଲୁ, ଦୁଇ ପଇସା ଉପାର୍ଜନ କରୁଥିଲୁ। ବର୍ତ୍ତମାନ ମେଡ଼ିକାଲର ଯେଉଁ ସିଚୁଏସନ୍, ଯାଇକି ଡକ୍ଟର ନାହାନ୍ତି, କମ୍ପାଉଣ୍ଡର ନାହାନ୍ତି, ଗୋରୁ ଗାଈ ରୋଗ ବ୍ୟାଧି ହେଲେ ତାର ଚିକିତ୍ସା ଆମେ କରିପାରୁନୁ, ବାହାରୁ ସେମାନେ ଲେଖୁଛନ୍ତି, ବାହାର ଔଷଧରେ ଭଲ ହେଉଛନ୍ତି। ଆଉ ସେଥିପାଇଁ ଆମେ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ମେଡ଼ିକାଲରେ ଡକ୍ଟର ରଖନ୍ତୁ, କମ୍ପାଉଣ୍ଡର ରଖନ୍ତୁ, ଭଲ ମେଡ଼ିସିନ୍ ଦେଇକି ଗୋରୁ ଗାଈ ଚିକିତ୍ସା ପାଇଁ ଭଲ ଔଷଧ ଦେଲେ, ଗୋରୁ ଗାଈ ଚିକିତ୍ସା ହେଲେ ଆମେ ସେ ଗୋରୁ ଗାଈଙ୍କ ପାଳନ କରିକି ଦୀପାର ଉଦ୍ଧାର କରିକି ଉପକୃତ ହୋଇପାରିବ। ଗାଁ ଗହଳିରେ ବହୁ ଲୋକ ଗାଈ ବଳଦ ଇତ୍ୟାଦି ପାଳନ କରୁଛନ୍ତି, ଚିକିତ୍ସାର ସୁବିଧାଟା ଠିକ୍ ଭାବେ ରହୁନାହିଁ, ଯେହେତୁ ପଦପଦବୀଗୁଡ଼ିକ ଖାଲି ପଡ଼ିଛି, ଚିକିତ୍ସା ପାଇଁ ସେବାକାରୀ ନାହାନ୍ତି, ତେଣୁ ଲୋକମାନେ ବର୍ତ୍ତମାନ ଚାହୁଁଛନ୍ତି ଗାଈ ଗୋରୁ ଆଉ ପାଳନ କରିବେ ନାହିଁ, କାହିଁକିନା ବହୁ ସମୟର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ୟାକୁ ଖୁବ୍ ଶୀଘ୍ର ଏହାର ସୁବ୍ୟବସ୍ଥା କରନ୍ତୁ। ବିଞ୍ଝାରପୁରରେ ଆମର ଯେତିକି ପ୍ରାଣୀ ଚିକିତ୍ସା କେନ୍ଦ୍ର ଯେତିକି ତା'ର ପୋଷ୍ଟ ରହିଛି ସେହି ହିସାବରେ ସେତିକି ଜଣ ଅଧିକାରୀ ନାହାନ୍ତି, ତେଣୁ ଷ୍ଟାଫ୍ମାନଙ୍କର ଏଠି ଯେହେତୁ ଅଭାବ ଦେଖାଯାଇଛି, ତେଣୁ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆମର ଟିକିଏ ଅବନତି ଦେଖାଯାଇଛି। ଆମେ ଏହିସବୁ ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଆମେ ଅବଗତ କରାଇଛୁ ଏବଂ ସେମାନେ ଏହି ନିମନ୍ତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏହିସବୁ ସମସ୍ୟାର ସମାଧାନ ହୋଇପାରିବ ବୋଲି ଆଶା ରଖିଛି। ତେବେ ପୂର୍ବରୁ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଲୋକଙ୍କ ଘରେ ଏକାଧିକ ଗୃହପାଳିତ ପଶୁ ଥିବା ବେଳେ ବର୍ତ୍ତମାନ କିଛି ହାତ ଗଣତି ଲୋକଙ୍କ ଘରେ ଗୃହପାଳିତ ପଶୁ ରହିଛନ୍ତି, ତେଣୁ ପଶୁ ସମ୍ପଦ ବିଭାଗ ଏବଂ ରାଜ୍ୟ ସରକାର ଏଥିପ୍ରତି ଯତ୍ନବାନ ହେବା ସହ ଖାଲି ପଡିଥିବା ପଦବୀ ପୂରଣ କରିବାକୁ ଦାବି ହେଉଛି। ଯାଜପୁର ବିଞ୍ଝାରପୁରରୁ ଗୁଲସାହା ନୱାଜ ଅଲ୍ଲୀ ଖାଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।